ଉତ୍ତରାଖଣ୍ଡ ପାହାଡ଼ ମଝିରେ ମାଆଙ୍କ ଚମତ୍କାର ମନ୍ଦିରରେ ମୂର୍ତ୍ତି ଦିନରେ ତିନି ଥର ରୂପ ବଦଳିଥାଏ। ଆପଣଙ୍କୁ ବିଶ୍ୱାସ ହେଉନଥିବ, ଇଏ ସତ ଘଟଣା। ମନ୍ଦିରରେ ମାଆଙ୍କ ମୂର୍ତ୍ତି ସକାଳେ ଏକ କନ୍ୟା ରୂପ ଧାରଣ କରନ୍ତି, ଦିନବେଳେ ସମୟ ଦୁଇଟାରେ 25-26 ବୟସର ସ୍ତ୍ରୀ ରୂପ ଧାରଣ କରନ୍ତି, ଉପରବେଳା ସମୟ 4ଟାରେ 70-80 ବୟସର ବୁଢ଼ୀ ରୂପ ଧାରଣ କରନ୍ତି। ଏହି ମନ୍ଦିରରେ ସବୁଦିନେ ଏହିପରି ଚମତ୍କାର ହୋଇଥାଏ। ମନ୍ଦିରର ନାମ ଧାରିଦେବୀ ଉତ୍ତରାଖଣ୍ଡ ପାହାଡ଼ ମଝିରେ ଅଛି। ଉତ୍ତରାଖଣ୍ଡ ଜିଲ୍ଲାଠୁ ଶ୍ରୀନଗର 14 କିଲୋମିଟର ଦୂରରେ ଅଛି। ମନ୍ଦିର କିବନ୍ତି କହେ, ମାଆ ଧାରିଦେବୀ ସାତ ଭାଇଙ୍କ ଗୋଟିଏ ଭଉଣୀ ଥିଲେ। ମାଆ ଧାରିଦେବୀ ସାତ ଭାଇଙ୍କୁ ବହୁତ ଭଲ ପାଉଥିଲେ। ସାତ ଭାଇଙ୍କ ପାଇଁ ଖାଇବା ବନାଇ ଦେଉଥିଲେ, ତାଙ୍କର ଖୁବ୍ ସେବା କରୁଥିଲେ। ସେହି ସମୟରେ ମାଆ ଧାରିଦେବୀ 7 ବୟସର ହୋଇଥିଲେ। ଗୋଟିଏ ଦିନ ମାଆ ଧାରିଦେବୀଙ୍କ ଭାଇ ଜାଣିପାରିଲେ ତାଙ୍କ ଭଉଣୀଙ୍କ ଗ୍ରହଦୋଷ ଯୋଗୁଁ ତାଙ୍କ ପାଇଁ ବିପଦ ଅଛି। ସାତ ଭାଇ ତାଙ୍କ ଭଉଣୀଙ୍କୁ ଅର୍ଥାତ୍ ମାଆ ଧାରିଦେବୀଙ୍କ ସହିତ ସବୁଦିନେ କର୍ଜିଆ କରନ୍ତି। ପିଲାଦିନରୁ ମାଆ ଧାରିଦେବୀଙ୍କୁ ପସନ୍ଦ କରୁନଥିଲେ, କାହିଁକିନା ମାଆ ଧାରିଦେବୀଙ୍କ ରୂପ କଳା ଥିଲା। କିନ୍ତୁ ମାଆ ଧାରିଦେବୀ 7 ଭାଇମାନଙ୍କୁ ସବୁକିଛି ବୋଲି ମାନୁଥିଲେ। ମାଆ ଧାରିଦେବୀଙ୍କ ପିତାମାତା ମୃତ୍ୟୁ ହୋଇଯିବା ପରେ 7 ଭାଇ ଛୋଟରୁ ବଡ଼ କରିଥିଲେ। ଧୀରେ ଧୀରେ 7 ଭାଇ ମାଆ ଧାରିଦେବୀଙ୍କ ପ୍ରତି ନଫରତ ବଢ଼ିବାର ଲାଗିଲା। ତାପରେ ଏମିତି ସମୟ ଆସିଲା, 1-1 କରି 5 ଭାଇମାନେ ମରିଗଲେ। କେବଳ ଆଉ 2 ସାଧେସୁଧା ଭାଇ ବଞ୍ଚିଥିଲେ। 2 ଭାଇଙ୍କୁ ବହୁତ ଅସୁବିଧା ହେବାର ଲାଗିଲା। 2 ଭାଇ ଭାବିଲେ, 5 ଭାଇଙ୍କ ମୃତ୍ୟୁର କାରଣ ମୋ ଭଉଣୀ ନୁହଁ ତ, କାହିଁକିନା ତାଙ୍କୁ ଜଣାଥିଲା ତାଙ୍କ ଭଉଣୀଙ୍କ ଗ୍ରହ ତାଙ୍କ ପାଇଁ ବିପଦ ଅଛି। 2 ଭାଇ ଡରିବାର ଲାଗିଲେ, ଆମର ମୃତ୍ୟୁ ହୋଇଯିବନି ତ। 2 ଭାଇ ଭାବିଲେ, ଆମ ଭଉଣୀଙ୍କୁ ମାରିଦେଲେ ହେବ। 2 ଭାଇ ମାରିବା କଥା ତାଙ୍କ ସ୍ତ୍ରୀଙ୍କୁ ଜଣାଇଲେ, ତାଙ୍କ ସ୍ତ୍ରୀ ବି କହିଲେ ଭଉଣୀଙ୍କୁ ମାରିଦେବା ପାଇଁ। ମାଆ ଧାରିଦେବୀ 13 ବୟସର ହୋଇଥିଲେ। ରାତିରେ ମାଆ ଧାରିଦେବୀ ଶୋଇଥିବା ଅବସ୍ଥାରେ 2 ଭାଇ ବେକକୁ ହାଣିଦେଲେ, ମୃତ୍ୟୁ ଶରୀରକୁ ରାତିରେ ନଦୀରେ ଭସେଇଦେଲେ। ନଦୀରେ ଭାସି ଭାସି ମାଆ ଧାରିଦେବୀଙ୍କ ମୃତ୍ୟୁ ଶରୀର କଲ୍ୟା ସହର ଧାରି ନାମକ ଗାଁ ନଦୀରେ ପହଞ୍ଚିଲା। ସକାଳୁ ଧାରି ଗାଁର ଜଣେ ଧୋବା ନଦୀ କୂଳରେ କପଡ଼ା ସଫା କରୁଥିଲା। ଧୋବା ଦେଖିଲା ନଦୀରେ ଝିଅଟିଏ ଭାସୁଛି, ବଞ୍ଚାଇବାକୁ ଭାବିଲା। ନଦୀରେ ବହୁତ ପାଣି ଅଛି, ଡରି ପାଣି ଭିତରକୁ ଗଲାନି। ହଠାତ୍ ଶୂନ୍ୟବାଣୀ ହେଲା, ତୁ ଡରେ ନା, ତୋର କିଛି ହେବନି, ମୋତେ ବଞ୍ଚା, ମୋ ଉପରେ ବିଶ୍ୱାସ ରଖେ, ତୁ ଯେଉଁଠି ପାଦ ରଖିବୁ ତୋ ପାଇଁ ସିଡ଼ି ବନାଇ ଦେବି। ତାପରେ ସତରେ ଚମତ୍କାର ହେଲା, ଧୋବା ପାଣିରେ ଯେଉଁଠି ପାଦ ରଖୁଥାଏ ସିଡ଼ି ବନି ଯାଇଥାଏ। ଯେତେବେଳେ ଝିଅଟିକୁ ପାଣିରେ ଉଠେଇଲା, କଟାଯାଇଥିବା ମୁଣ୍ଡକୁ ଦେଖି ଛାନିଆ ହୋଇଗଲା। କଟାଯାଇଥିବା ମୁଣ୍ଡରୁ ଆବାଜ ଆସିଲା, ତୁ ଭୟ କରେ ନା, ମୁଁ ଦେବୀ ରୂପରେ ଅଛି, ମୋତେ ଗୋଟିଏ ସୁନ୍ଦର ପବିତ୍ର ସ୍ଥାନ ପଥର ଉପରେ ସ୍ଥାପନ କରିଦେ। ତାପରେ ଧୋବା ସେମିତି କରିଲା। ସେ ବୁଝିଯାଇଥିଲା ଯେ କୌଣସି ସାଧାରଣ ନୁହଁ, ଇଏ ଦେବୀ ମା'। ତାପରେ କଟା ମୁଣ୍ଡ ସବୁ କଥା କହିଲା, କେମିତି ଭାଇମାନେ ମୋତେ ମାରିଲେ, ଏତିକି କହି ପଥର ରୂପ ଧାରଣ କରିଲେ। ତାପରେ ମନ୍ଦିର ନିର୍ମାଣ ହୋଇ ଦୂରରୁ ଭକ୍ତ ଆସନ୍ତି, ମାଆଙ୍କୁ ଦର୍ଶନ କରି ଦୁଃଖ ଜଣାନ୍ତି। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ଦୁଃଖ ଦୂର ହୋଇଥାଏ। ଜୟ ମା ଧାରାଦେବୀ।